ଆଜି ଥିଲା ଶ୍ରାବଣ ମାସର ସୋମବାର, ସେଥିପାଇଁ ମୁଁ ରାତି 3ଟା ପର୍ଯ୍ୟନ୍ତ ନ ଶୋଇକି ମେହେନ୍ଦି ଲଗାଉ। ଆଉ ମୁଁ 2 ପଟ ହାତର ମେହେନ୍ଦି କମ୍ପ୍ଲିଟ୍ ହେଲା ବେଳକୁ 3ଟା, ଆଉ ସେତେବେଳକୁ ଆଉ ତ ଶୋଇ ହବନି, ସେଥିପାଇଁ ମୁଁ ଜଳେଇଥିଲି ଗାଧେଇ ପାଧେଇ ପଳେଇ ଆସିଲି। ଆଉ ମେହେନ୍ଦି ଗୋଟେ ଥରକରେ ହିଁ ସବୁ ଛାଡି ଯାଇଛି। ଆଉ ଏତେ ଜଲ୍ଦି ଯେହେତୁ ଉଠି ଯାଇଛି, ତାପରେ ଆଉ କଣଟା ବା କରିଥାନ୍ତି, ସେଥିପାଇଁ ମୁଁ ମୋର ବସିକି ମୋ ସ୍କିନ୍ କେୟାର ଟିକିଲି ବିକିଲି ଲଗେଇକି ପୁରା ଭଲସେ ରେଡି ହେଇଯାଇଥିଲି। ଆଉ ତାପରେ ପଳେଇଥିଲି ମୋ ମାକୁ ଡାକିବାକୁ ଫୁଲ ତୋଳି। ଆଉ ତାକୁ ମୁଁ ଯାଇକି କହୁଛି କି ମା ଆସି ଫୁଲ ତୋଳିବୁ, ମନ୍ଦିର ଯିବି ମୁଁ। ସିଏ ତାର ଆଉ ଟିକେ ଫର୍ଚା ହଉ କହିକିନା ସାଇଲା 7ଟା ବେଳକୁ। ଆଉ ସିଏ ତାର ତଳେ ଫୁଲ ତୋଳିବା ଭିତରେ ମୁଁ ପଳେଇ ଆସିଥିଲି ଛାତ ଉପରକୁ ଫୁଲ ତୋଳିବାକୁ। ଆଉ ଏଇ ଫୁଲ ଚକ୍କରରେ ମୁଁ ଆଜି ଟିକେ ମରୁ ହିଁ ବଞ୍ଚି। ଆଉ ତାପରେ ମୁଁ ମୋର ବାକି ସବୁ କାମ ସାରିକି ଏଠି ଭୋଗ ଟିକେ ରେଡି କରିଦେଇଥିଲି। ଆଉ ତାପରେ ମୋ ଭଉଣୀର ମୋର ପଳେଇଥିଲୁ ମନ୍ଦିର। ଆଉ ଦେଖ ମୁଁ ଏମିତିଆ ଝାଳୁଆ ମଣିଷ, ମନ୍ଦିର ଏଇଠୁ ଏତିକି ଆସିଲା ଭିତରେ ସେ ସିନ୍ଦୁର କୁଆଡେ ବୋହି ସାରିଲାଣି। ଆଉ ମୁଁ ଏବେ ଏତେ ପଣ୍ଡିତ ହେଇସାରିଲେଣି ଯେ ମନ୍ଦିରରୁ ଆସୁ ସାଙ୍ଗେ ସାଙ୍ଗେ ମୁଁ ଡ୍ରେସ୍ ଚେଞ୍ଜ କରିକି ବାହାରି ପଡିଲି କଲେଜ ଯିବାକୁ। ଆଉ କଲେଜରେ ପହଞ୍ଚିକି ଆଜି କ୍ଲାସକୁ ଗଲା ବେଳକୁ ମୁଁ ଯାହା ଦେଖୁଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପିଲା କ୍ଲାସ କରିବାକୁ ଆସିଛନ୍ତି। ମତେ ଯାହା ଲାଗୁଛି ମୁଁ ସତରେ କ୍ଲାସ କରେ ନା ଏମାନେ ସବୁ କରନ୍ତିନି, ସେଇ ଭାବନାରେ ମୁଁ ବୁଡି ଯାଇଛି। ତାପରେ ମୋର ସବୁ କ୍ଲାସ ସାରିକି ମୁଁ ପଳେଇ ଆସିଥିଲି ଘରକୁ। ଆଉ ଘରକୁ ଆସିକି ଦେଖିଲା ବେଳକୁ ଗୋଟେ ସନସ୍କ୍ରିନ୍ ଟେ ମତେ ଭିଡିଓ ପାଇଁ ରିସିଭ୍ ହେଇଥିଲା, ଯୋଉଟା କି ମୁଁ ପର୍ସନାଲି ବି ୟୁଜ କରେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଲଗେଇଦେଲି।